ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଦୁନିଆରେ ଲୋକ ନିଜ ସୁନ୍ଦରତା ପଛରେ ପଡ଼ିଯାଇଛନ୍ତି। ମୁଁ କେତେ ସୁନ୍ଦର ଦେଖାହେଉଛି, ମୁଁ ଏତେ ସୁନ୍ଦର ଦେଖାହେଉଛି। ନା, ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ। କାହିଁକି ନା ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ। ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସାଥିରେ ଥାଏ। ଭାଇମାନେ, ଠିକ୍ କହିଲି ନା ଭୁଲ କହିଲି? ଆପଣମାନେ କମେଣ୍ଟରେ ଲେଖନ୍ତୁ, ଏଟା ଠିକ୍ ନା ଭୁଲ। ଜୟ ଜଗନ୍ନାଥ।